ତ ଫାଇନାଲ ଦର୍ଶକ ଦେଖିପାରିବେ, ଏଠି ଆମର ଷ୍ଟୁଡ଼ିଓର କାମ ଚାଲିଛି। ଆଉ ଦେଖିପାରିବେ, ଏ ଯେଉଁ ଯେଉଁ ଆମର କାନ୍ଥ ଯେଉଁ ଏଇଟା ପୁଟି ହେଇଥିଲା, ଗୋଟିଏ ଲେୟର ପୁଟି ହେଇଛି, ବାକି ପୁଟି ଆଜି ହବ। ତାପରେ ଏଠି କଲର୍ ହବ। ଦେଖିପାରିବେ, ଏଠି ଆମର କଲର୍ ବି ଆସିକି ପହଞ୍ଚି ହେଇଛି। ଆଉ ଏଠାରେ ଆହୁରି ପୁଟି ପୁଟି ସବୁ ଜିନିଷ ଏଠାରେ ଅଛି। ତ କିଛି ଏଇଭଳି ଭାବରେ ଆପଣ ଦେଖିପାରିବେ, ପୁଟିଂ କାମଟା ଚାଲିଥିଲା। ଆଉ ତ ପୁଟି କାମ ହବ। ଆଉ ମୁଁ ଆପଣଙ୍କୁ କ୍ୟାମେରା ଯଦି କରିକି ଦେଖେଇବି, ଦେଖିପାରିବେ, ଏପଟୁ ପୁରା ଇଏ କାନ୍ଥ ଆଉ ଇଏ କାନ୍ଥ, ଏ ଦୁଇଟା କାନ୍ଥରେ ଆମର ପୁଟି ଲଗା ହବ। ପୁଟି ହେଇକି ତା ଦେହରେ କଲରିଂ ହବ। କଲର୍ ହେଲା ପରେ ସେଇ ଜାଗାରେ ଆମର ଷ୍ଟୁଡ଼ିଓର ସେଟଅପ୍ଟା ହବ। ମୁଁ ଭାବି କାହିଁକିନା ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେଇଦେବି, କାହିଁକିନା ୟା ଆଗରୁ ଗୋଟେ ଭିଡ଼ିଓ ପକେଇଥିଲି, ଏବେ ଆଉ ଗୋଟେ ଭିଡ଼ିଓ ପକେଇକି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି ବୋଲି ଭାବିଲି। ତ ଦେଖିପାରିବେ, କିଛି ଏଇଭଳି ଭାବରେ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ। ଆଉ ଏଇଭଳି ଭାବରେ କାମ ଚାଲିଛି। କାମ ହେଲା ପରେ ଆମର ଏଇ ଯେଉଁ ଲାଇଟ୍ଟା, ଲାଇଟ୍ ଲାଗିବ। ଲାଇଟ୍କୁ ଯାହାକୁ ଆମେ ଏଠି ତଳେ ରଖିଦେଇଛୁ। ଦେଖିପାରିବେ, ଲାଇଟ୍ ଫିଲାଲ ଏ ତଳେ ପଡ଼ିଛି। ଆଉ ବାକି କାମ ହେଇସାରିଲା ପରେ ଆପଣମାନେ ଦେଖିବେ ଗୋଟେ ଷ୍ଟୁଡ଼ିଓର ଲୁକ୍, ଗୋଟେ ନୂଆ ଷ୍ଟୁଡ଼ିଓ, ଗୋଟେ ୟୁନିକ୍, ମାନେ ଆପଣଙ୍କୁ ମାନେ ସବୁଠୁ ଭଲ ଲାଗିବ। ଲାଇଟିଂ ଆଉ ଯେଉଁ ଆମର ଯେଉଁ ଆର୍ଟିଫିସିଆଲ ଯେଉଁ କାମ ଯେଉଁ ହେବ ଏଡ଼ିଟିଂରେ, ତ ସବୁକିଛି ଆପଣମାନେ ଏଇ ଯେଉଁ ଭିଡ଼ିଓ, ଆଗକୁ ଭିଡ଼ିଓ ଆସିବ, ଦେଖିପାରିବେ। ତ ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ପାଇଁ ଗୋଟିଏ ଷ୍ଟୁଡ଼ିଓ ସେଟଅପ୍ କରିବା ପାଇଁ ଲୋ ବଜେଟ୍ରେ, ତ କିଛି ଏଇଭଳି ଭାବରେ ଆପଣମାନେ ଭିଡ଼ିଓକୁ ଦେଖିକି କିଛି ମାନେ ସେଟଅପ୍ କରିପାରିବେ। ତ ଭିଡ଼ିଓକୁ ଭିଡ଼ିଓରେ ବନେଇଥାନ୍ତୁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି କେମିତି ଷ୍ଟୁଡ଼ିଓ ସେଟଅପ୍ ହୁଏ। ତ ଫିଲହାଲ ଏଇ ବ୍ଲଗ୍ରେ ଏତିକି। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।